ଦେଖନ୍ତୁ ଅନେକ ସମୟରେ କ'ଣ ହୁଏ, ଭୁଲ ରିପୋର୍ଟ, ଲୋକ ଭୁଲ ରିପୋର୍ଟ ଦେଇକରି ଲାଭ ଉଠାଇବାର ଚେଷ୍ଟା କରନ୍ତି। ଆମେ ଭୁଲ ରିପୋର୍ଟ ନ ଦେବା ପାଇଁ ଆଗରୁ ସତର୍କ କରିଦେଉଛୁ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା ତ ଦିସ୍ ଗଭର୍ଣ୍ଣମେଣ୍ଟ ୱିଲ୍ ଟେକ୍ ଦ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଅଗେନ୍ଷ୍ଟ ଦାଟ୍ ପର୍ସନ୍। ଦେଖନ୍ତୁ ଆଇ ଏଷ୍ଟିମେସନ୍ ରିପୋର୍ଟଟା ଏବେ ପର୍ଯ୍ୟନ୍ତ ଯାହା ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆସିଛି ସେ ରିପୋର୍ଟ ଉପରେ ଆଜି ରିଭ୍ୟୁ କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି ଆଇ ଏଷ୍ଟିମେସନ୍ ଯେଉଁଟା ଅଛି ତାକୁ ଏବେ ଟିକିଏ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର SRC କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ, ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର ତାଙ୍କ ଅଧିକାର ଯାହା ଅଛି ପାଇବାର ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ଦେଖନ୍ତୁ ଅନେକ ସମୟରେ କ'ଣ ହୁଏ, ଛୋଟ ଚାଷୀ ମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ବଡ଼ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ମିଡ଼ିୟମ୍ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ। ତ ଆମେ ଯେଉଁଟା SRC ନୂଆ ଗାଇଡ଼ଲାଇନ୍ ଗତ ଗାଇଡ଼ଲାଇନ୍ କୁ ବଢ଼େଇକରି ଯାହା SRC ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି ଏଇ ହିସାବରେ ଦିଆଯିବ, ସେ ବାବଦରେ ଜିଲ୍ଲା ସ୍ତରକୁ ଆମେ ଜଣାଇ ଦେଇଛୁ। ସେ ରିପୋର୍ଟଟା ସେମାନେ ପଠାଇଲା ପରେ SRCଙ୍କୁ ସବମିଟ୍ କରାଯିବ, SRC ତା ଉପରେ DBT ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା। ଦେଖନ୍ତୁ କାର୍ଯ୍ୟ ଯେଉଁଟା ଆମେ କହିଥିଲୁ ଦ କ୍ୱିକେଷ୍ଟ ରେଷ୍ଟୋରେସନ୍ କାମଟା ଆମେ କରିବୁ। ୟା ପୂର୍ବରୁ ଆପଣ ଦେଖିଛନ୍ କି ଯେବେ ଯେବେ ବି ସାଇକ୍ଲୋନ୍ ଓଡ଼ିଶାକୁ ଆସିଛି ଦେଢ଼ ମାସ ଦୁଇ ମାସ ବିଦ୍ୟୁତ ରେଷ୍ଟୋରେସନ୍ ହୋଇପାରିନଥିଲା। ପ୍ରିପେୟାର୍ଡ଼ନେସ୍ ଆମ ବିଭାଗ ତରଫରୁ ଯେଉଁ କରାଯାଇଥିଲା ଏବଂ ରେଗୁଲାର ମନିଟରିଂ ବିଭାଗ ତରଫରୁ ଯେଉଁ କରାଯାଉଥିଲା ତା କାରଣରୁ ଗତକାଲି 90% ରେଷ୍ଟୋରେସନ୍ କାମ ସରିଥିଲା। ଯେଉଁ 10% ରହିଯାଇଥିଲା ବର୍ଷା କଣ୍ଟିନ୍ୟୁସ୍ ହେଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହୋଇନଥିଲା, ଏବେ ବି ଆମେ ତାକୁ ମନିଟର କରୁଛୁ। ଆଉ ମୋର ବିଶ୍ୱାସ ଅଛି କି ସେ 10% ଯେଉଁଟା ବାକି ଥିଲା ସେ ଆଜି ଦ୍ୱିପହର ସୁଦ୍ଧା ପୁରାପୁରି ରେଷ୍ଟୋର ହୋଇଯିବ, 100% ବିଦ୍ୟୁତ ରେଷ୍ଟୋରେସନ୍ କାମଟା ସରିବ। ତା ପାଇଁ ଆପଣମାନଙ୍କୁ ବି କୃତଜ୍ଞତା ଧନ୍ୟବାଦ, ଆପଣମାନଙ୍କର ବି ସହଯୋଗ ରହିଲା। ଆପଣମାନେ ବି ଆମ ଦୃଷ୍ଟିକୁ ଯେଉଁ ଜାଗାରେ ଲାଇନ୍ ଛିଡ଼ି ଯାଇଥିଲା କି ଯେଉଁଠି ଅସୁବିଧା ଥିଲା ସେଇଟା ଆମ ଦୃଷ୍ଟିକୁ ବି ଆପଣ ଆଣିଥିବା କାରଣରୁ ଆମେ ସେଥିରେ ସଫଳତା ପ୍ରାପ୍ତ କରିପାରିଛୁ। ଦେଖନ୍ତୁ ଅନେକ ସମୟରେ କ'ଣ ହୁଏ, ଭୁଲ ରିପୋର୍ଟ, ଲୋକ ଭୁଲ ରିପୋର୍ଟ ଦେଇକରି ଲାଭ ଉଠାଇବାର ଚେଷ୍ଟା କରନ୍ତି। ଆମେ ଭୁଲ ରିପୋର୍ଟ ନ ଦେବା ପାଇଁ ଆଗରୁ ସତର୍କ କରିଦେଉଛୁ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା ତ ଦିସ୍ ଗଭର୍ଣ୍ଣମେଣ୍ଟ ୱିଲ୍ ଟେକ୍ ଦ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଅଗେନ୍ଷ୍ଟ ଦାଟ୍ ପର୍ସନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।